ରାଜ୍ୟରେ ପାନୀୟ ଜଳ ସଙ୍କଟ ପଛରେ ଅଣ ଓଡ଼ିଆ ଠିକାଦାର ସାମ୍ନାକୁ ଆସିଲା ବିଜେଡି ସରକାରର ଆଉ ଏକ ସାଂଘାତିକ କେଳେଙ୍କାରୀ। 17 ଅଣ ଓଡ଼ିଆ କମ୍ପାନୀଙ୍କୁ ଦିଆଯାଇଛି 35,000 କୋଟିର ମେଗା ପାନୀୟ ଜଳ ପ୍ରକଳ୍ପ। ପାଣ୍ଡିଆନଙ୍କ ଅନୁଗୃହୀତ କମ୍ପାନୀଙ୍କୁ ଅହେତୁକ ଅନୁକମ୍ପା। ବସୁଧା ଓ ଜଳଜୀବନ ମିଶନରେ ହଜାର ହଜାର କୋଟିର ଘୋଟାଲା, କାମ ନ କରି ହଜାର ହଜାର କୋଟି ଟଙ୍କା ଲୁଟିଲେ ଅଣ ଓଡ଼ିଆ କମ୍ପାନୀ। ବିଜେଡି ସରକାର ଅଣ ଓଡ଼ିଆ ଠିକାଦାର ପ୍ରୀତି ଯୋଗୁଁ ସାମାନ୍ୟ ପିଇବା ପାଣି ପାଇଁ କେମିତି ରାଜ୍ୟବାସୀ ହନ୍ତସନ୍ତ ହେଉଛନ୍ତି, ଏ ଦସ୍ତାବିଜ ହେଉଛି ତାର ପ୍ରମାଣ। ସୂଚନା ଅଧିକାର ଆଇନରେ ମିଳିଥିବା ଏ ତଥ୍ୟ ପ୍ରମାଣ କରୁଛି ପାନୀୟ ଜଳ ଯୋଗାଣ ନାଁରେ କେମିତି ରାଜ୍ୟବାସୀଙ୍କୁ ଠକୁଥିଲା ବିଜେଡି ସରକାର। ଅଣ ଓଡ଼ିଆ ଠିକା କମ୍ପାନୀଙ୍କୁ ହଜାର ହଜାର କୋଟି ଟଙ୍କାର କାମ ଦେବା ନାଁରେ ବିଜେଡି ସରକାରରେ କେମିତି ହଜାର ହଜାର କୋଟିର ଘୋଟାଲା ହୋଇଛି, ଏ ଦସ୍ତାବିଜ ହେଉଛି ତାର ପ୍ରମାଣ। 2019-2024 ଏହି 5 ବର୍ଷରେ ରାଜ୍ୟ ବାହାରର ଏହି 17 କମ୍ପାନୀଙ୍କୁ ଦିଆଯାଇଥିଲା 207 ମେଗା ପାନୀୟ ଜଳ ପ୍ରକଳ୍ପ। ଏହି ପ୍ରକଳ୍ପଗୁଡ଼ିକ ପାଇଁ ବିଜେଡି ସରକାର ଦେଇଥିଲେ ମୋଟ 35,193 କୋଟି ଟଙ୍କା, କିନ୍ତୁ 5 ବର୍ଷ ଭିତରେ ମାତ୍ର 16 ପ୍ରକଳ୍ପ ହିଁ ସମ୍ପୂର୍ଣ୍ଣ ହୋଇଛି, ବାକି 191 ପ୍ରକଳ୍ପ ଅସମ୍ପୂର୍ଣ୍ଣ। ବାସ୍ତବରେ ନବୀନ ପଟ୍ଟନାୟକ ସରକାର କେମିତି ଓଡ଼ିଆ ଠିକାଦାରଙ୍କୁ ତଳିତୁଳନ୍ତା କରାଯିବ ଓ ଅଣ ଓଡ଼ିଆ ଠିକାଦାରମାନଙ୍କୁ ଆଣିକରି ଓଡ଼ିଶାରେ ତାଙ୍କୁ ସମସ୍ତ ପ୍ରକଳ୍ପ ଟେକି ଦିଆଯିବ, ତା'ର ବିଧିବିତ ଷଡ଼ଯନ୍ତ୍ର ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନ ଦୁଇ ଜଣ ମିଶି କରିଥିଲେ। ହାରାହାରି 200 ଖଣ୍ଡ ଅଣ ଓଡ଼ିଆ ଠିକାଦାରମାନଙ୍କୁ ମୋର ଦେନ 1,00,000 କ୍ରୋର୍ର ପ୍ରୋଜେକ୍ଟ ତାଙ୍କୁ ଦିଆଯାଇଥିଲା। ଏବେ ଯେଉଁ ସୂଚନା ଅଧିକାର ଆଇନରେ ବେସିକାଲି ଯେଉଁ ପାନୀୟ ଜଳ ପ୍ରକଳ୍ପର ତଥ୍ୟ ଆମ ପାଖକୁ ଆସିଛି, ଏ ଯେଉଁ ଅମ୍ବାସୀ ପଇସା ଏବଂ DMF ପଇସାକୁ ଡାଇଭର୍ଟ କରିକିରି ଏମାନେ ଏ ପାନୀୟ ଜଳ ପ୍ରକଳ୍ପ ବଡ଼ ବଡ଼ ମେଗା ପ୍ରୋଜେକ୍ଟ କଲେ, ଯେଉଁଟାକି ଓଡ଼ିଆ ଠିକାଦାରମାନେ କମ୍ପ୍ଲିଟ୍ କରିପାରିବନି, ଏଭଳି ବ୍ୟବସ୍ଥା କରାଗଲା ଟେଣ୍ଡରରେ ଯେମିତି କେବଳ ବାହାର ଠିକାଦାରମାନେ ହିଁ ସେ କାମ ପାଇବେ। ପୂର୍ବତନ ବିଜେଡି ନେତା ପାଣ୍ଡିଆନଙ୍କ ଅନୁଗୃହୀତ ଅଣ ଓଡ଼ିଆ କମ୍ପାନୀଙ୍କୁ ବିଜେଡି ସରକାରରେ ଦେଖାଯାଇଥିଲା ଅହେତୁକ ଅନୁକମ୍ପା। ବସୁଧା ଯୋଜନା ଜଳଜୀବନ ମିଶନରେ 2019-2024 5 ବର୍ଷ ଭିତରେ ଦିଆଯାଇଛି ପ୍ରାୟ 25,000 କୋଟି ଟଙ୍କା। ଏହା ବାଦ ଓମ୍ବାଡ଼କୁ DMF ବା ଜିଲ୍ଲା ଖଣିଜ ପାଣ୍ଠିରୁ ଏହି ଅଣ ଓଡ଼ିଆ ଠିକା କମ୍ପାନୀଙ୍କୁ ମନ ଇଚ୍ଛା ହଜାର ହଜାର କୋଟି ଟଙ୍କା ଦିଆଗଲା, କିନ୍ତୁ ପାନୀୟ ଜଳ ପ୍ରକଳ୍ପ କେତେ କାର୍ଯ୍ୟକ୍ଷମ ହେଲା ତା'ର କୌଣସି ତଦାରଖ କଲେ ନାହିଁ ବିଜେଡି ସରକାର। ଫଳରେ ଏବେ ଅସମ୍ପୂର୍ଣ୍ଣ ଥିବା 191 ପ୍ରକଳ୍ପ ମଧ୍ୟରୁ ଅଧିକାଂଶର ଠିକ୍ ଠିକଣା ନାହିଁ। କେଉଁଠି କେବଳ ପାଣି ଟାଙ୍କି ତିଆରି ହୋଇଛି ତ ଆଉ କେଉଁଠି ପାଇପ୍ ବିଛାରେ ଅଟକିଛି କାମ, ପୁଣି ଅଧିକାଂଶ ସ୍ଥାନରେ କାମ ଛାଡ଼ି ଠିକା ସଂସ୍ଥା ଫେରାର, ଆଉ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ରାଜ୍ୟର ଲକ୍ଷ ଲକ୍ଷ ଲୋକ। ବର୍ତ୍ତମାନ ପରିସ୍ଥିତି ପାନୀୟ ଜଳ ପ୍ରକଳ୍ପରେ ପରିସ୍ଥିତି ଏତେ ଭୟଙ୍କର ଯେ ତାକୁ ବୋଧେ ଆଉ 25,000 କି 30,000 କୋଟି ହେଲେ ଯାଇକି ସେସବୁ କମ୍ପ୍ଲିଟ୍ ହେବ, ଯେଉଁଟାକି ଯଦି ମୂଳରୁ ଓଡ଼ିଶାର ଠିକାଦାରମାନଙ୍କୁ ଦିଆଯାଇଥାନ୍ତା ମାତ୍ର 10,000-15,000-20,000 କୋଟି ଟଙ୍କାରେ କାମ ସରିଥାନ୍ତା, କିନ୍ତୁ ଆଜି ସେଥିପାଇଁ 60-70,000 କୋଟି ଟଙ୍କା ଖର୍ଚ୍ଚ ହେବ। ଇଏ ସମସ୍ତ ପ୍ରତି ଜିନିଷ ଟିକେ ତାକୁ ହିସାବ କରିକିରି ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନ ଦୁଇ ଜଣଙ୍କ ଠାରୁ ଆଦାୟ କରିବା ଉଚିତ। ଯଦି 2019-20 ଏତେ ବଡ଼ ବଡ଼ ପ୍ରୋଜେକ୍ଟ ଦିଆହେଲା, 5 ବର୍ଷ ହେଲାଣି ସେ ପ୍ରୋଜେକ୍ଟ ଗୋଟେ ସରିଲା ନାହିଁ, ବହୁ ଜାଗାରେ ପ୍ରୋଜେକ୍ଟ ଅଧା ପଡ଼ିଛି କିନ୍ତୁ ଫୁଲ୍ ଟଙ୍କା ଦିଆହେଇଗଲାଣି। ଧର୍ମଶାଳାରେ ଯେମିତିଆ କରାହେଇଛି, ସୁକିନ୍ଦାରେ କରାହେଇଛି, ଏସବୁ କଥା ତଥା ଆସିଛି। ବର୍ତ୍ତମାନ ଯେଉଁ ତଥ୍ୟ ଆସିଲା ଯେ ଅଲରେଡ଼ି ଏଇ ଯେଉଁ ସବୁ ବଡ଼ ବଡ଼ ପ୍ରୋଜେକ୍ଟ କରାଯାଇଥିଲା କେବଳ ସେମାନଙ୍କୁ ଦେବା ପାଇଁ, ସେମାନେ କେମିତି ଲୁଟ୍ କରିବେ, ସେଥିପାଇଁ ପ୍ରୋଜେକ୍ଟ ବି ବଢ଼ା ଯାଇଥିଲା ଏବଂ ସେ ଲୁଟ୍ର ଗୋଟେ ସିଂହଭାଗ ବିକେ ପାଣ୍ଡିଆନଙ୍କ ପାଖକୁ ଆସିଛି। ଏଇଟା ତଦନ୍ତ ହେଲେ ଜଣାପଡ଼ିବ ଏମାନେ କାହିଁ ଦେଇଥିଲେ, ଏତେ ବଡ଼ ବଡ଼ ପ୍ରୋଜେକ୍ଟ କାହିଁ କଲେ, ଆମର ଓଡ଼ିଶାର ଇଞ୍ଜିନିୟରମାନେ ଥିଲେ ଏମାନେ ସବୁ, ଏଡ଼ ଗୋଟେ ପ୍ରୋଜେକ୍ଟ କାହିଁ କଲେ, ଏତେ ପ୍ରୋଜେକ୍ଟ ଆବଶ୍ୟକତା କ'ଣ ଥିଲା। ବିଜେଡି ଶାସନରେ ପାନୀୟ ଜଳ ପ୍ରକଳ୍ପରେ ହୋଇଛି ହଜାର ହଜାର କୋଟିର ଘୋଟାଲା, ଟଙ୍କା ନେଇ ଅଣ ଓଡ଼ିଆ ଠିକାଦାର ମାଲାମାଲ ହୋଇଥିବା ବେଳେ ବିଜେଡି ଶାସନ ବେଳେ କମିଶନ ନେଇ ଅଫିସର ବି ହୋଇଛନ୍ତି ପୁଞ୍ଜିପତି। ଏବେ ବିଜେପି ସରକାର ଏସବୁର ବିଧିବଦ୍ଧ ତଦନ୍ତ କଲେ ସାମ୍ନାକୁ ଆସିବ ସାଂଘାତିକ କେଳେଙ୍କାରୀ। ଭୁବନେଶ୍ୱରରୁ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।